ଆଜି ହେଉଛି ଶ୍ରାବଣ ମାସର ପହିଲା ସୋମବାର। ଆଜି ବୋଲବମ ଭକ୍ତମାନେ ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରକେ ଯାଇକରି ପାଣି ଢାଲିଛନ୍। ଆର୍ ଯେହେତୁ ଦୁଇ ବର୍ଷ କରୋନା କଟକଣା ଲାଗି ମନ୍ଦିରକେ ଯାଇ ନାଇଁ ପାରୁଥିବେ ଭକ୍ତମାନେ ଏଥର ଖୁସି ମନରେ ଭକ୍ତମାନେ ଯାଇକରି ପାଣି ଢାଲିଛନ୍, ନିଜର ମାନସିକ କରିଛନ୍। ତ ସିଧାସଳଖ ଆଲୋଚନା କର୍ମା ଆମର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଫେରୁଛନ୍ କିଛି ଭକ୍ତ ଅଛନ୍, ଆଲୋଚନା କର୍ମା କାଣା ତାଙ୍କର ମାନସିକ କରିକି ଯାଇଥିଲେ ଏବଂ ମନ୍ଦିରରେ ପାଣି ଢାଲିକି କେନ୍ତା ଖୁସି ଅଛନ୍। ଆଜ୍ଞା ଆପଣମାନେ କେନୁ ଆଇଛନ୍, ସୋନପୁର ଜିଲ୍ଲାକେ ଆସିଛନ୍, ମହାପୁରୁକୁ ପାଣି ଢାଲି ସାରିଲେନ, କାଣା ମାନସିକ କରିକି ଆଇଛନ୍ ଆର୍ କେନ୍ତା ଲାଗୁଛି ଖୁସି? ମାନସିକ କରିକି ଆଇଛୁ ଆଜ୍ଞା, ଫଲସାଗରାରୁ ଫଲସାଗରା ପାଖେ ସାନମନ ମୁଣ୍ଡା ସେନୁ ଆସିଛୁ। ଭଲ ଲାଗ୍ଲା ତ ଜାଗାଟା, ଆମକୁ ପସନ୍ଦ ଲାଗ୍ଲା। ଆପଣମାନେ କେନୁ ପାଣି ଧରିକି ଆଇଲେ ଆର୍ କେନେ ଢାଲିଲେ ଆର୍ କେନ୍ତା ଖୁସି ଲାଗୁଛି? ଯେହେତୁ ଦୁଇ ବର୍ଷ କରୋନା ଲାଗି ବନ୍ଦ ହେଇଯାଇଥିଲା ମନ୍ଦିର ମାନେ, ଏଥର କେନ୍ତା ଲାଗୁଛି? ଏଥର ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ରାମେଶ୍ୱରରୁ ଆସିକିରି ଏଇ ଚମ୍ବେଶ୍ୱର ମନ୍ଦିରରେ ପାଣି ଢାଲିଲୁ। ଦୁଇ ବର୍ଷ ପରେ ଯେଉଁ ଲକଡାଉନ ଲାଗି ପାଣି ଢାଲି ପାରିନଥିଲୁ, ଏଥର ବହୁତ ଖୁସି ଲାଗୁଛି। କାଣା କାଣା ବିଶ୍ୱାସ ରହିଛେ, କାଣା ମାନସିକ କରିକିରି ଆଇଲେ ମହାପ୍ରଭୁ ପୁରା କରସନ୍? ଏଠି ମାନସିକ କରି ତ ଆମେ କଟକଣା ଲାଗି ନେଇ ଆସିପାରିଥିନୁ, ସେଥିର୍ଲାଗି ଆଇକରି ହନ୍ତା ଗଲୁ। କେନ୍ତା କେନ୍ତା କେତେ କେତେବେଳୁ ଆଇଲେନ, କେନ୍ତି କରି ପାଣି ଢାଲିଲେ? ଆମେ 10 ବଜେ ସେଠୁ ବାହାରିଛେ ଆଉ ଏଠେ 10ଟାରେ ପହଞ୍ଚିଛେ। ଆମେ 3.5 ଘଣ୍ଟା 30 କିଲୋମିଟର ଖଣ୍ଡେ ହେଇଯିବ। ଏଠି ପାଣି ଢାଲି ବହୁତ ଆନନ୍ଦ ଲାଗୁଛେ, ଆଉ ବାବାଙ୍କୁ ଦର୍ଶନ କରି ବହୁତ ସୌଭାଗ୍ୟ ଅର୍ଜନ କରିଯିବ। ଆପଣମାନେ ପ୍ରତି ସୋମବାର ଯାଇସନ୍ ମନ୍ଦିର ମାନକେ? ହଁ, ପ୍ରାୟ ସୋମବାର ଯାଇସୁଁ ମନେ କର ଯେନ୍। ଏଟା ପହିଲା ସୋମବାର ଆଜି ଆଇଛନ୍, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, 2-3 ବର୍ଷ ପରେ ଆଜି ଆସିଛୁ ଯେହେତୁ ବହୁତ ଖୁସି ଲାଗୁଛି। ଆପଣମାନେ କେନୁ ପାଣି ଧରିକି ଆଇଲେ, କେତେ ଦୂର ଚାଲି ଚାଲି ଆଇଛନ୍ ଆର୍ କେନ୍ତା ଲାଗୁଛି ଏହାଦେ ପାଣି ଢାଲିଲା ପରେ? ପାଣି ଢାଲିଲା ପରେ ବହୁତ ଖୁସି ଲାଗୁଛି। ସୋନପୁର ରାମେଶ୍ୱରରୁ ଆସି ଏଇଟା ଚମ୍ପେଶ୍ୱରକେ ଆସିଲୁ, ଏହାର 25 କିଲୋମିଟର ହେବା, ବହୁତ ଖୁସି ଲାଗୁଛି। କେନୁ ଆସିଛନ୍? ଆର୍ ଆମେ ପଲସାଗଡ଼ରୁ ଆସିଛୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ଦୀର୍ଘଦିନ ଧରିକି ଯେହେତୁ ବନ୍ଦ ହେଇକି ଥିଲା ମନ୍ଦିର ମାନେ, ଏଥର ଯେନ୍ ଖୋଲିଛେ କେନ୍ତା ଖୁସି ଲାଗୁଛି ଆପଣମାନଙ୍କୁ? ଆଜ୍ଞା, ଏଥର ତ ବହୁତ ଖୁସି ଲାଗୁଛେ, ଯେହେତୁ ଆମେ ପାଣି ଧରିକିରି ଢାଲି ଆସିଛୁ ମନ୍ଦିରକୁ। ତା ପଛେ 2 ବର୍ଷ ହେଲାନୁ ଆମର ପୂଜା ବିଧି ବି ନାଇଁ ହେଉଥିଲା ମହାପୁରୁ ଠାନେ, ଲାଷ୍ଟକେ ଏଥର ପୂଜା ବିଧି ହେଲା, ଯେହେତୁ ଆମକୁ ବି ଖୁସି ଲାଗ୍ଲା ପାଣି ଢାଲବାର୍ ଲାଗି। ଆମେ ସାନମନମୁଣ୍ଡା ବୌଦ୍ଧ ଜିଲ୍ଲା ଫଲସାଗରାରୁ ଆସିଛୁ, ଆମର ହେଉଛି ସୁବର୍ଣ୍ଣ ମେରୁରୁ ପାଣି ଧରିଲୁ ଆଉ ସିଧା ଆସିଲୁ ମହାପୁରୁନୁ ପାଣି ଢାଲିଲୁ। ଏଇଠି ଯାହା କହୁଥିଲେ ମହାନଦୀ ରାମେଶ୍ୱର ଘାଟରୁ ପାଣି ଧରିକି ସେମାନେ ଚମ୍ପେଶ୍ୱର ବାବାଙ୍କ ଠାରେ ପାଣି ଲଗା ହେଇଛେ ଢାଳିଛନ୍, ଏବଂ ଯାହା କହୁଥିଲେ ଯେ 2 ବର୍ଷ ଯେହେତୁ କରୋନା କଟକଣା ଲାଗି ମନ୍ଦିରକେ ଯାଇ ନାଇଁ ପାରୁଥିଲେ ଏବଂ ଭକ୍ତମାନେ ଉତ୍ସାହର ସହିତ ଆଜି ପାଣି ଢାଲିଛନ୍ ବିଭିନ୍ନ ମନ୍ଦିର ମାନକେ। ସୁବର୍ଣ୍ଣପୁର ଜିଲ୍ଲାରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ୍।